ସେଠି ମୁଣ୍ଡିଆ ଧରିକି ମୋ ପାଦ ତୁଳି ଆଣିବ ପିଟି ଆସୁଛି ଦବ ବଡ଼ ବୋଉ ଭଲରେ ଅଛି ମୁଁ ତା କଥା କହିବେ କ'ଣ କହିବୁ ଏ ତ ଦେଖ ବାରପଡ଼ା ଲୋକ ନାହିଁ ଆମର ଏଇ 22ଟା ପଞ୍ଚାୟତର ଲୋକ ଆସିକିରି ଅଛନ୍ତି ଭଲ ପିଲାଟିଏ ବୋଲି ଭଲ ଲାଗେ ଆଉ ଯେତେବେଳେ ସିଏ ସର୍ଭିସ୍ଟି କରିଥିଲା ବହୁତ ଆମର ଗୌରବ ଥିଲା ହଁ ଆମର ଗୋଟେ ଲାଗୁ କ'ଣ କହିବୁ ତା ଦୁଃଖ ତ ହେଲାନି ଦେବାଶିଷ ବିଶ୍ୱାଳ ଆଉ କହିପାରୁନୁ କାନ୍ଦରେ ଆଉ କିଛି କହିବାକୁ ଦେବା ଆମ ପାଇଁ ନାହିଁ ଆଉ ସବୁ ସେ ସାରିଦେଇଛି ନିଜ ରୂପ ସବୁ ସାରିଦେଇଛି କେ 3 ଦିନ ହେଲା କାନ୍ଦି କାନ୍ଦି ଘରେ ଆମର ସବୁ ଚୁଲି ଅଜଳା ଏମିତି ଅପେକ୍ଷା କରି ବସିଛୁ କେତେବେଳେ ସେ ଆସିବ ଆମ ନେତ୍ର ଟିକେ ଖୋଲିବ ତା'ପରେ ପଡ଼ିବ ଆଉ କ'ଣ କହିବା କହିପାରିବିନି ଧନ ମୁଁ ସେଲସ ପାଉନି କହିବାକୁ ପାଦ ଧୂଳି ନେବ ସବୁ କରିବ ଶରୀର ଏଠି ଆସି ପାଦ ଧୂଳି ନେବ ସବୁ କର ଦୁଃଖର ଭାଙ୍ଗି ପଡ଼ିଛୁ ତ ଆଉ ଦୁଃଖରେ ଭାଙ୍ଗି ପଡ଼ିଛୁ ସମସ୍ତେ ଆଉ ଆଉ କିଛି କହିପାରିବୁନି ଦୁଃଖରେ ବା ଦୁଃଖର ଆଡ଼ିନ ତ ଆଉ ସେ ଦୁଃଖ କ'ଣ ବଳିବ ଏ ପୁଅର କଥା କହିଲେ ନ ସରେ ଛୋଟା ସେଇଠି କିଛି ମୋ ମୁଣ୍ଡିଆ ବାରିଆକୁ ସେଠି ମୁଣ୍ଡିଆ ବାରିକି ମୋ ପାଦ ତୁଳି ଆଣିବ ପିଟି ଆସୁଛି ଦେବ ବଡ଼ ବୋଉ ଭଲରେ ଅଛି ମୁଁ ତା କଥା କହିପାରିବିନି ପେଟ ଭିତର ଖାଲି କ'ଣ ହେଇଯାଉଛି ଆଉ କହି ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଗୌରବର ପ୍ରତୀକ ଆମ ଓଡ଼ିଶା ପାଇଁ ଗୋଟେ ଗୌରବ ଆମ ପଞ୍ଚାୟତର ପୁଅ ଶହୀଦ ହେଇଯିବାରୁ ମୁଁ ତାଙ୍କୁ ସାଲାମ କରୁଛି ମୁଁ ଏତିକି କହିବି ମତେ ଯାଉଛି ଏତିକି ଖାଲି କହିବି ଜୟ ଜବାନ ଜୟ କିଷାନ ଏତିକି ମୁଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏତିକି କରୁଛି ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର ବିଜନେସ୍ ଇନକ୍ୱାରି କଣ୍ଟାକ୍ଟ 7873456786